ଉଡ଼େଇଲା ଚାଳ ଛପର, ଫାଙ୍କିଲା ଗଛପତ୍ର, ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ସଦର ଗ୍ରାମରେ। 500 ବେଗରେ ପବନ ବହିବାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରର ଘରର ଚାଳ ଛପର ଉଡ଼ିଯିବା ସହ ଭାଙ୍ଗିଲା ଗଛପତ୍ର। ଘର ଦୋକାନର ଟିଣ ଉଡ଼େଇବା ଦ୍ୱାରା ବିଭିନ୍ନ ଜିନିଷପତ୍ର ସମେତ ଘରର ବ୍ୟବହାର ଧାନ ଚାଉଳ ଇତ୍ୟାଦି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କାଳବୈଶାଖୀର ତାଣ୍ଡବର ବର୍ଷା ପବନ ହେବାରୁ ବହୁ ଘର ଛପର ଉଡ଼ାଇବା ସହ ବହୁତ କିରାଣୀ ଦୋକାନ ଘର ଉପରେ ଗଛ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ବହୁ ଲୋକଙ୍କ ଘର ଭିତରକୁ ପାଣି ପଶିବା ସହ ଛପର ଉଡ଼ିଯାଇଥିବା ନଜରକୁ ଆସିଛି। ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସରବରାହ ହୋଇ ବିଚ୍ଛିନ୍ନ ପଡ଼ି ରହିଛି। ସୂଚନା ଅନୁସାରେ କଲ୍ୟାଣ ସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ହୋଇଥିବା ଶୁଣିବାକୁ ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର, ପିଡ଼ିଶିକାଙ୍କ ରିପୋର୍ଟ, ଡୁମାଣି ଟିଭି।